नमस्कार, जय मा शारळा। आपण समस्त मो यूट्यूब चैनल को स्वागत करुच्ची। आशा करुच्ची आपण समस्त भलरे थिबे, मु भी भलरे अछि। शारळा मा समस्त खुशी आ शांति रे रखंतु, घंट घोडैकी रखंतु, समस्त इच्छा पूर्ण हो। आउ प्राय समस्त क्वेश्चन आसीथिला कि दीदी आमे बाबा को केमिति पूजा करिवो, आपण केमिति बाबा को पूजा करंती। मो बाबा को केमिति पूजा करे निश्चिंत शेयर करबी, कारण बाबू भी चाहे बाबा समस्त सहित रुहंतु, समस्त उन्नति करंतु, आशीर्वाद करंतु। ସେଇଥିଲାଗି ଆଉ ମୁଁ ବାବାଙ୍କ କଥା ଆଗକୁ ବି କହିବି ମୋର ସବୁ କ'ଣ ହେଇଛି ବୋଲି। ବାବାଙ୍କ ଫଟୋ ଆପଣ ଚାହିଁଲେ ଡାଉନଲୋଡ଼ କରିକିନା ଧୋଇକିରି ଆଣି ଲାମିନେସନ୍ କରି ଆଣି ଘରେ ପୂଜା କରିପାରିବେ, ଆଉ ନହେଲେ ନାହିଁ ମେସୋ ଆପ୍ରୁ ଆପଣ ମଗାଇ ପାରିବେ, ଅନଲାଇନ୍ ଅର୍ଡ଼ର କରିପାରିବେ, କାରଣ ଫଟୋ ମିଳୁନାହିଁ ବଜାରରେ, ମିଳିବନି ଆପଣଙ୍କୁ। ଆପଣ ମେସୋ ଆପ୍ରେ କିଣିଦେବେ, ଆଉ ମୁଁ ଲିଙ୍କ ବି ଦେଇଦେବି, ଆପଣ ସେଉଠୁ କିଣିଦେବେ। କିଣିସାରିଲା ପରେ ଆପଣ ବାବାଙ୍କ ଫଟୋ ଆଣିବେ, ତ କେଉଁ ଦିଗକୁ ମୁହଁ ରହିବା ଦରକାର ବାବାଙ୍କର। ବାବାଙ୍କ ମୁହଁ ଦକ୍ଷିଣ ଦିଗକୁ ରହିବ, ନହେଲେ ନାହିଁ ପଶ୍ଚିମ ଦିଗକୁ ମୁହଁ କରି ବାବା ବସିବେ, ତ ସେହି ହିସାବରେ ରଖିବ। ନହେଲେ ନାହିଁ ଯଦି ଅସୁବିଧା ହେଉଛି କି ଯାହାର ଭଡ଼ା ଘର ଅଛି ସିଏ ଆଉ କ'ଣ କରିବେ, ଚେଷ୍ଟା କରିବେ ଦିଗ ହେଇପାରିଲା, ନହେଲେ ନାହିଁ ବାବାଙ୍କୁ କହିବେ ବାବା ଦେଖନ୍ତୁ ଆଉ ମୋର ତ ଭଡ଼ା ଘର, ତ ଆପଣଙ୍କ ହିସାବରେ ରଖିବେ, କିନ୍ତୁ ଚେଷ୍ଟା କରିବେ ଏମିତି ରଖିବା ପାଇଁ। ଯଦି ନ ହେଇପାରିଲା ତାହେଲେ ଆପଣଙ୍କ ରୁମ୍ ହିସାବରେ ଆପଣ ରଖିବେ, ଭାବୁଛି ଆପଣ ବୁଝିପାରିଥିବେ। ତାପରେ ବାବୁ କ'ଣ କରିବେ ନା ଗୋଟେ ପଟାଟେ ଆଣିବେ, ପଟା ଉପରେ ଯଦି ଥୁଆ ହେଇଥିବ ତାହେଲେ କପଡ଼ା ପକାଇ ରଖିଦେବେ ଥାକରେ, ଯେଉଁମାନଙ୍କର ପଟାର ଥାକ ଥିବ ତାହେଲେ କପଡ଼ା ପକାଇକିନା ଆପଣ ରଖିପାରିବେ ବାବାଙ୍କ ପୂଜା। ନହେଲେ ନାହିଁ ଯଦି ନାହିଁ ସିମେଣ୍ଟରେ ଅଛି ତାହେଲେ ତା ଉପରେ ଆପଣ କିଛି ପଟା ହେବ ରଖିଦେବେ, ତା ଉପରେ ଲାଲ କଲର୍ କପଡ଼ା ପକାଇକିନା ବାବାଙ୍କୁ ଥୋଇବେ, ଗଙ୍ଗା ପାଣି ଛିଞ୍ଚିବେ, ତାକୁ ଥୋଇବା ପୂର୍ବରୁ ଗଙ୍ଗା ପାଣି ଛିଞ୍ଚିବେ, ଛିଞ୍ଚିକିରି ଆପଣ ବାବାଙ୍କୁ ପଠେଇବେ, ତାପରେ ପୁଣି ଗଙ୍ଗା ପାଣି ଛିଞ୍ଚି ଗାଧେଇଦେବେ, ଆଉ ବାବାଙ୍କୁ ସୁବାସିତ ଯେଉଁ ଆମର ୟୁଜ୍ କରନ୍ତି ଅଗୁରୁ ପକାଇବେ, ଗଙ୍ଗା ଜଳ ପକାଇବେ, ଅଗୁରୁ ପକାଇବେ, ବାବାଙ୍କୁ ଗାଧେଇଦେବେ, ଆଉ ବାବାଙ୍କୁ ଫଟୋରେ ଫୁଲ ଦେବେ, ଯେମିତିଆ ଫୁଲ ଆପଣଙ୍କର ପସନ୍ଦ ଆପଣ ଫୁଲ ଦେବେ। ଆଉ ଭାଇ ଆଉ ବାପା ରୂପରେ ପୂଜା କରନ୍ତୁ, ଠାକୁର ଭାବି ବିଲକୁଲ ପୂଜା କରନ୍ତୁନି, କାରଣ ଠାକୁର ଭାବିଦେଲେ ନା ଆମର ଯଦି ଟିକେ କିଛି ପୂଜାରେ ଏପଟ ସେପଟ ହେଇଯିବ, କ'ଣ ହେଲା ଭୁଲ ହେଇଗଲା ମୋତେ ବାବା ଗାଳି କରିବେ, କ'ଣ ଆମ ଠାକୁରଙ୍କୁ ପୂଜା ଭୁଲ ହେଇଗଲା କ'ଣ ହେବ, ଏତେ କଥା କୋଶ୍ଚିନ୍। ବାବାଙ୍କୁ ନା ସବୁବେଳେ ନିଜର ଭାଇ ବାପା ରୂପରେ ପୂଜା କରନ୍ତୁ, ଗ୍ରହଣ କରନ୍ତୁ ବାବାଙ୍କୁ କି ମୁଁ ମୋ ଭାଇକି ପୂଜା କରିଛି। କେମିତି ପୂଜା କରିବେ ବାବାଙ୍କ ଫଟୋକୁ ନା ମୋ ଆମେ ଯେମିତି ଗାଧୋଉଛେ ବାବାଙ୍କୁ ସେମିତି ଗାଧେଇଦେବା, ଆମେ ଯେମିତି ଭଲ ସଫା ଲୁଗା ପିନ୍ଧିଦେବେ ବାବାଙ୍କୁ ସେମିତି ବିଭିନ୍ନ କଲର୍ର ବାବାଙ୍କୁ ପିନ୍ଧେଇଦେବେ, ଯେଉଁଟା ଆପଣଙ୍କର ଇଚ୍ଛା ସେଇଟା ପିନ୍ଧେଇଦେବେ। ତାପରେ ଆଉ ସବୁବେଳେ ଗୋଟେ ଖାଦ୍ୟ ଦେବା ପାଇଁ ଚେଷ୍ଟା କରିବେନି, ତେଣୁ ସମସ୍ତଙ୍କର ବି ସେମିତି ନଥାଏ କି ସବୁବେଳେ ନୂଆ ନୂଆ ପ୍ରକାର ଦେବେ, ତ ଯେମିତି ଆପଣଙ୍କର ଇଚ୍ଛା। ମୁଁ ମାର୍କେଟ ଯାଇଛି ଗୋଟେ ମିଳିଲା ଯେକୌଣସି ନୂଆ ଜିନିଷ, ମୁଁ ନେଉଛି ମୋ ଭାଇ ଖାଇବ, ବାବାଙ୍କର ବହୁତ ପସନ୍ଦ କଦଳୀ ଆପଲ୍ ଜିଲାପି ଏସବୁ ବହୁତ ପସନ୍ଦ ବାବାଙ୍କର, ତ ହେବ ଯଦି ଆପଣ ଯାଇଥିବେ ତ ଆଣିକିରି ଦେଇପାରିବେ, ନହେଲେ ଯାହା ଘରେ ଅଛି ତାହା ଦିଅନ୍ତୁ। ବାବାଙ୍କର କ୍ଷୀରି ବି ବହୁତ ପସନ୍ଦ, ଆପଣ କ୍ଷୀରି ଭୋଗ ବି କରିପାରିବେ, ନହେଲେ ଯାହା ଘରେ ଅଛି ଉଖୁଡ଼ା ଭୋଗ ଅଛି କରିପାରିବେ। ତ ଆପଣ କେବେ ବି ବାବାଙ୍କୁ ଠାକୁର ଭାବି ପୂଜା କରନ୍ତୁନି, ଯଦି ଠାକୁର ଭାବି ପୂଜା କରିବେ ନା ଯଦି ସବୁବେଳେ ମନରେ ଗୋଟେ ପାପ ଲାଗି ରହିବ, ମୁଁ ଏଇଟା କଲି କ'ଣ ଭୁଲ ହେଇଗଲା କି, ମୋତେ ଠାକୁର ଆଶୀର୍ବାଦ କରିବେନି, କ'ଣ ମୁଁ ଏଇଟା କରିଦେଲି ପୂଜା ଭୁଲ ହେଇଗଲା କି, କିନ୍ତୁ ଯଦି ଆମେ ତାଙ୍କୁ ବାପା କି ଭାଇ ଭାବିକିରି ପୂଜା କରିବା, ସେ ଯେମିତି ବି ପୂଜା କଲେ ନା ସେ ବାବା ନିଶ୍ଚିନ୍ତ ଗ୍ରହଣ କରିବେ। ମୋ ଭାଇ ମୋ ଉପରେ କାହିଁ ରାଗିବେ, ମୋ ବାପା ମୋ ଉପରେ କାହିଁ ରାଗିବେ, କେବେ ରାଗିପାରିବେ, କେବେ ବି ରାଗିପାରିବେନି ନା। ତ ଆପଣ ସେମିତି ଭାଇ ଆଉ ବାପା ଭାବିକିନା ପୂଜା କରନ୍ତୁ, ମୋ ମନରେ ଯେମିତି ଆଉଛି ସେମିତି ପୂଜା କରନ୍ତୁ, ସେମିତି ହିଁ କରନ୍ତୁ, କାହା କଥା ଶୁଣନ୍ତୁନି, କିଏ କ'ଣ କେତେ ପ୍ରକାର ନିୟମ ଆଜ୍ଞା କହୁଛନ୍ତି କିଛି ଶୁଣନ୍ତୁନି। ମୋ ଭାଇକି ମୁଁ ପୂଜା କରିବି, ମୋ ବାପାକୁ ମୁଁ ପୂଜା କରିବି, ମୋ ମନ ଯେମିତି କହିବ ମୁଁ ସେମିତି ପୂଜା କରିବି, ତ ଏଇଟା ଭାବିକିରି ଏଇ ବିଶ୍ୱାସରେ ପୂଜା କରନ୍ତୁ, ବାବା ନିଶ୍ଚିନ୍ତ ଗ୍ରହଣ କରିବେ। ପ୍ରାୟ ମୋତେ ଭଉଣୀ କ୍ୱେଶ୍ଚିନ୍ କରିଛନ୍ତି, ତ ବାବା ଯଦି ଆମ ପୂଜାରେ ଅସନ୍ତୁଷ୍ଟ ହେଲେ ବାବା କେମିତି ଅସନ୍ତୁଷ୍ଟ ହେବେ, ଆମ ଭାଇ ଆମ ଉପରେ କେବେ ଅସନ୍ତୁଷ୍ଟ ହେବେ, ଆମେ ଯଦି ଭୁଲ କଲେ କହିଦେଲେ ଭୁଲ ହେଇଯାଇଛି ଅସନ୍ତୁଷ୍ଟ କାହିଁ ହେବେ, ଆମ ବାବା ଆମ ଉପରେ କାହିଁ ଅସନ୍ତୁଷ୍ଟ ହେବେ। ଯେଉଁ ଲୋକ ଯଦି ଗୋଟେ ଦିନ ଆଖି ବୁଜିକିରି ଶୋଇପଡ଼ୁଛନ୍ତି ନିଦ୍ରାରେ, ରାକ୍ଷସମାନେ ସେ ଏତେ ଉପଦ୍ରବ କରୁଛନ୍ତି, ସିଏ ଯଦି ଆମ ଉପରେ ଅଭିମାନ କରିବେ ରାଗିବେ, ଆମ ସଂସାର ଆଉ ରହିବଟି, ଆମେ ଆଉ ରହିବଟି, ତ ଆପଣ ଏତେ କାହିଁ ଭାବୁଛନ୍ତି କି ଏଇଟା କଲେ ଭୁଲ ହେଲା ସେଇଟା କଲେ ଭୁଲ ହେଲା, କିଛି ଆଜ୍ଞା ଭାବନ୍ତୁନି। ମୁଁ ଭାବେ ମୋ ଭାଇକି ମୁଁ ପୂଜା କରୁଛି, ମୋ ବାବାଙ୍କୁ ମୁଁ ପୂଜା କରୁଛି, ମୋ ମନରେ ଯେମିତି ଆସେ ମୁଁ ପୂଜା କରେ, ମୋ ଭାଇ ଆଉ ବାପା ଭାବିକିରି ପୂଜା କରେ, ମୋ ମନରେ ଯାହା ହୁଏ ମୁଁ ବାବାଙ୍କୁ ଖାଇବାକୁ ଦିଏ, ଯାହା ଥିବ ମୁଁ ଦେବି। ମୁଁ ଯଦି ମାର୍କେଟ ଯାଇଥିବି ନା କିଛି ନୂଆ ପ୍ରକାର ଯାହା ବି ହଉ ମୁଁ ନେବି, ମୋ ଭାଇ ଖାଇବ।
ମୁଁ ଏମିତି ହିଁ ଭାବେ ଆଉ ମୁଁ ପୂଜା କରେ। ମୁଁ ବେଶୀ କିଛି ବି ମୁଁ କରେ ନା। ଏଇଟା ହେଲା ପୂଜା। ପୂଜା ଆପଣ ଏମିତି ହିଁ ଭାବରେ ହିଁ କରନ୍ତୁ। ଆଉ କିଛି ନିୟମ ବେଲେ ତାର କିଛି ନିୟମ କ'ଣ, ଯେମିତି ମନରେ ଆସୁଛି ଆପଣ ସେମିତି ବାବାଙ୍କୁ ପୂଜା କରନ୍ତୁ। ଆଉ ହନୁମାନ ଚାଳିଶା କେତେ ଥର କ'ଣ ପଢ଼ିବେ ବାବାଙ୍କୁ ପୂଜା କଲେ ମୁଁ କହୁଛି। ହନୁମାନ ଚାଳିଶା ଆମେ କେତେ ଥର ପଢ଼ିବା ଦିନକୁ ଆଉ କ'ଣ ହେବ ସେଇଟା ମୋତେ ଜଣେ ଭଉଣୀ ପ୍ରଶ୍ନ ପଚାରିଥିଲେ, ଭାବିଲି ମୁଁ କହିଦିଏ। ହନୁମାନ ଚାଳିଶା ଯଦି ଆପଣଙ୍କ ପାଖରେ ମାନେ ଆପଣଙ୍କୁ ଲାଗୁଛି ମୋ ମନ କହୁଛି ମୁଁ 7 ଥର ପଢ଼ିବି ତ ପଢ଼ିପାରିବେ, ନହେଲେ ନାହିଁ 5 ଥର ପଢ଼ନ୍ତୁ, ନହେଲେ ନାହିଁ 1 ଥର ପଢ଼ନ୍ତୁ। ତାପରେ ବି ଆପଣଙ୍କ ପାଖରେ ଯଦି ବି ଟାଇମ୍ ନାହିଁ, କାରଣ ବହୁତ ବ୍ୟସ୍ତବହୁଳ ଜୀବନ ଆଜ୍ଞା, ବାହାରେ ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ପାଖରେ ବହୁତ ଲିମିଟ୍ ଥାଏ କି ମୁଁ ପଢ଼ିପାରିବିନି ସମୟ ହେଉନି, ତ ଠିକ୍ ଅଛି। ଜୟ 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 ହନୁମାନ ଗୋସାଇଁ କୃପା କରୁ ଗୁରୁ ଦେବ କି ନାହିଁ, ଆକୁ ତ ପଢ଼ିପାରିବେ, ଆକୁ କୁହନ୍ତୁ। ଆକୁ କହିକିରି ଆପଣ ଲାଷ୍ଟ ଯେତିକି ଅଛି ତାକୁ କୁହନ୍ତୁ। ଆଉ ଶ୍ରୀରାମ ନାମ ଜପ କରନ୍ତୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏଇଟାକୁ ନାମ ନିଅନ୍ତୁ ଯେତେବେଳେ ଆପଣ ଫ୍ରି ଅଛନ୍ତି। ୟୁଟ୍ୟୁବରେ ଅଛି ଗୀତ, ମୁଁ ବି ତା ଲିଙ୍କ ଦେଇଦେବି, ଯେଉଁଟା ମୁଁ ଶୁଣେ ମୁଁ ଭଜେ ସେଇଟା ଦେଇଦେବି, ମୋତେ ବହୁତ ପସନ୍ଦ ଲାଗେ। ଆଉ ଆପଣ ବି ଥରେ ଶୁଣନ୍ତୁ ସେ ଗୀତ, ମନକୁ ଏତେ ଶାନ୍ତି ଲାଗିବ, ଆପଣ ଶୁଣିଲା ପରେ ହିଁ ଜାଣିପାରିବେ ସତଟା କ'ଣ। ତ ଏଇଟା କରିବେ ହନୁମାନ ଚାଳିଶା, ଯଦି ଆପଣଙ୍କ ପାଖରେ ସମୟ ଅଛି ପଢ଼ନ୍ତୁ, କାରଣ ବାଧ୍ୟତା ନାହିଁ। ଧର ମୋ ମନ ଥିବ ମୁଁ ମୋର ଏଠି କାମ ହେଇନି ସେଠି କାମ ହେଇନି, ମୁଁ ହନୁମାନ ଚାଳିଶା ପଢ଼ିଲେ ବି ମୁଁ ବିଲକୁଲ ପଢ଼ିପାରିବିନି, କାରଣ ମୋ ମନ ତ ଅଛି ସିଆଡ଼େ, ଏତିକି ଟାଇମ୍ ହେଇଗଲା ମୁଁ ଯିବି କ'ଣ କରିବି। ତ ଏମିତି ହେଇକିନା ନା କେବେ ବି ହନୁମାନ ଚାଳିଶା ପଢ଼ନ୍ତୁନି। ଆପଣ ତତ୍ତର ହେଇ ପଢ଼ୁଥିବେ ନା ଆପଣ ନିଜେ ଶାନ୍ତି ଅଛନ୍ତି, ନା ଆପଣ କାମରେ ଛିଟି ମନୁଥିବେ, ନା ଠାକୁର ଶାନ୍ତି ମାନେ ବାବା ଶାନ୍ତି ହେଇପାରିବେ। ତ ବାବାଙ୍କୁ ପୂଜା କଲେ କେବେ ବି ମଙ୍ଗଳବାର ଆଉ ଶନିବାର ଆଇଁଷ ଖାଇବେନି, କାରଣ ଆଇଁଷଟା ଖାଇବାଟା ଭଲ କଥା ନୁହଁ, ବାବାଙ୍କର ଏ 2ଟା ବାର ବହୁତ ସ୍ପେଶାଲ, ସେଥିଲାଗି ମନା କଲି। ଆଉ କାହାକୁ ବାଧ୍ୟ ବି କରିହେବନି କି ତୁମେ ଆଇଁଷ ଛାଡ଼ିଦିଅ, ତୁମ ମନ ଯଦି କହୁଛି କି ମୁଁ ଆଇଁଷ ଛାଡ଼ିଦେବି ବହୁତ ଭଲ କଥା ଆଜ୍ଞା, କାରଣ ଆମ ଆଙ୍ଗୁଠି ଯଦି କିଏ କାଟିଦେଉଛି ନା ଆମକୁ ବହୁତ କଷ୍ଟ ହେଉଛି, ଯଦି ଆମେ ବି ସେମିତି କାଟି କୁଟିକିରି ଖାଉଛେ ସେଥିଲାଗି କହୁଛି, କିନ୍ତୁ ବାଧ୍ୟତାମୂଳକ ନୁହଁ। ମୁଁ ବି ଆଇଁଷ ଟୋଟାଲ ଛାଡ଼ିଦେଇଛି, ମୁଁ ଆଇଁଷ ଛାଡ଼ିଦେଇଛି, କିନ୍ତୁ ସତ କହୁଛି ମୋ ଝିଅ ଆଉ ମୋ ହଜବ୍ୟାଣ୍ଡ ଆଇଁଷ ଖାଆନ୍ତି, ମୁଁ ତାଙ୍କୁ ବାଧ୍ୟ ବି କରିପାରିବିନି ତୁମେ ଛାଡ଼ ବୋଲି, କାରଣ ଯେପର୍ଯ୍ୟନ୍ତ ସେ ନିଜେ ନ ବୁଝିଛନ୍ତି ମୁଁ ବାଧ୍ୟ କଲେ କ'ଣ ହେବ ନା ଏଇଟା ବାଧ୍ୟତାମୂଳକ ହୁଏ, ଏ କାମ ବାଧ୍ୟତାମୂଳକ ଆଜ୍ଞା ହୁଏନି, ଯେପର୍ଯ୍ୟନ୍ତ ସେ ନିଜେ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ବିଲକୁଲ ବି ହେଇପାରିବନି। ଏଇଟା ମୁଁ ଭାବେ, ମୁଁ ଜାଣିନି କାହା ମତ କ'ଣ, ତାଙ୍କର ଆଇଁଷ ଖାଇବାର ଇଚ୍ଛା ଥିବ ମୁଁ ଯେତେ ଦେଲି ସେତେ ହେବନି, ଯେପର୍ଯ୍ୟନ୍ତ ସେ ନିଜେ ନ ବୁଝିଛନ୍ତି ନା ଯେତେ ବାଧ୍ୟ କଲେ ବି ସେ କାମଟା ଠିକ୍ ନୁହଁ, ମୋ ମତରେ ତ ଠିକ୍ ନୁହଁ, ମୁଁ ଆଇଁଷ ଛାଡ଼ିଦେଇଛି ମୋତେ ଭଲ ଲାଗିଲାନି ମୁଁ ଆଇଁଷ ଛାଡ଼ିଦେବି। ତ ଆପଣ ଚେଷ୍ଟା କରିବେ ମଙ୍ଗଳବାର ଶନିବାର ବିଲକୁଲ ଆଇଁଷ ଖାଇବେନି। ବାବାଙ୍କୁ ଯେତେବେଳେ ପୂଜା କରିବେ, ପୂଜା ସରିଲା ପରେ ଯେମିତି ନର୍ମାଲ ଆପଣ ମନ ଯେମିତି କହୁଛି ସେମିତି ପୂଜା କରନ୍ତୁ, କାହା କଥା ଶୁଣନ୍ତୁନି। ମୋ ଭାଇ ମୋ ବାପାଙ୍କୁ ମୁଁ ପୂଜା କରୁଛି ସେହି ହିସାବରେ ପୂଜା କରନ୍ତୁ, ଆଉ ଯାହା ଆପଣଙ୍କ ପାଖରେ ଅଛି ତାହା ଖାଇବାକୁ ଦିଅନ୍ତୁ। ବାବା ତ ବାବା ବହୁତ ଦୟାବାନ, ଆମେ ତାଙ୍କୁ ଯେମିତି କହିବା ନା ବାବା ଶୁଣିବେ, ତ ଆମକୁ ପୂଜା କଲାବେଳେ ତୁମେ ଯାହା ବି କହିବ ବାବା ନିଶ୍ଚିନ୍ତ ଶୁଣିବେ। ତାପରେ କ'ଣ କରିବେ ନା କେଉଁ ତେଲର ଦୀପ ଜାଳିବେ, ରାଶି ତେଲର ଦୀପ ଜାଳିବେ, ନହେଲେ ନାହିଁ ଘିଅ ଦୀପ ଜାଳନ୍ତୁ, ରାଶି ତେଲ ଦୀପ, ଚାମେଲି ତେଲର ଦୀପ ଜାଳନ୍ତି, ଆଉ ଏଇଗୁଡ଼ା ସବୁ ଜାଳନ୍ତି। ତ ଦୀପ ଜାଳିବେ, କର୍ପୂର ଆଳତୀ କରିବେ, ଧୂପ ଲଗାଇବେ, ଏମିତି ଯେମିତି ଆପଣ ନର୍ମାଲ ପୂଜା କରନ୍ତି ସେମିତି ହିଁ ପୂଜା କରନ୍ତୁ, କିଛି କାହା କଥା ଶୁଣନ୍ତୁନି। କେତେ ନିୟମ ଶୁଣିବେ, ନିୟମ ଶୁଣୁଛନ୍ତି ମୁଣ୍ଡ ଖରାପ ହେଇଯିବ, କାଳେ ମୋର ଭୁଲ ହେଇଲା କି ଇଏ ଏମିତି କହୁଥିଲେ ମୋର ଏଇଟା ହେଲା ଭୁଲ ହେଇଲା କି। ତ ଏଇଟା ମୁଁ ଭାବୁଛି ଏଇଟା ହିଁ ମୋ ନିୟମ, ମୁଁ ଏମିତି ମୋ ବାବାଙ୍କୁ ପୂଜା କରେ, ଭାବୁଛି ଆପଣ ବୁଝିପାରୁଥିବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ନ ଲାଗୁଛି ଆଉ କ'ଣ କରିବେ ଆପଣଙ୍କ ଇଚ୍ଛା। ଶାରଳା ମା ସମସ୍ତଙ୍କୁ ଖୁସିରେ ରଖୁ, ଶାନ୍ତିରେ ରଖନ୍ତୁ, ବାଲାଜୀ ଠାକୁର ସମସ୍ତଙ୍କ ଦେହ ଭଲ ରଖନ୍ତୁ। ଆପଣ ମୋ ଚ୍ୟାନେଲ ନୂଆ ଥିବେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଆଉ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଛନ୍ତି ବହୁତ ବହୁତ ଧନ୍ୟବାଦ। ଜୟ ମା ଶାରଳା, ନମସ୍କାର, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ, ଯାହା ଆପଣ କ୍ୱେଶ୍ଚିନ୍ କହିବେ ମୁଁ ପୁଣି ଆନ୍ସର ଆଣିକିରି ଆପଣଙ୍କୁ କହିବି। ଜୟ ମା ଶାରଳା।